ନମସ୍କାର ଜଗନ୍ନାଥ ସାଙ୍ଗମାନେ, ମୁଁ ଏମ୍ବି ଜବ୍ଲର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦେହରୁ ସମସ୍ତେ ଭଲରେ ଥିବେ। ଆଜି ଗୋଟିଏ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ସାଙ୍ଗମାନେ। ଫେସ୍ ବା ଚେହେରାକୁ ସୁନ୍ଦର କରିବା ପାଇଁ କିଏ ନ ଚାହେଁ? ଆମ ଚେହେରା ଯେମିତି ଲାଇଟ୍ ହେବ, ହ୍ୱାଇଟ୍ ହେବ, ବ୍ରାଇଟ୍ ହେବ, ଆଉ କଳା ଦାଗ ଦୂର ହେବ, ଏମିତି ଚେହେରା ସମସ୍ତଙ୍କୁ ଭଲ ଲାଗେ। ତ କେମିତି ଆମେ ଏମିତି ଚେହେରା କରିବା, ଯାହାକି ମୁଁ ନେଇ ଆସିଛି ହୋମ୍ ମେଡ଼୍ ରେମେଡ଼ି, ଯାହାକି ଆମ ଚେହେରା ବ୍ରାଇଟ୍ ହେବ, ଗ୍ଲୋଇଂ ହେବ, ହ୍ୱାଇଟନିଂ ହେବ, ଆଉ ଯେତେ ସବୁ କଳା ଦାଗ ଦୂର ହେବ। ନେଚୁରାଲ ଉପାୟରେ ଆପଣମାନେ ଚେହେରାକୁ ସୁନ୍ଦର କରିପାରିବେ। ହୋମ୍ ମେଡ଼୍ ରେମେଡ଼ି 100% ଆପଣମାନଙ୍କର କାମରେ ଆସିବ। ଆଉ ଗୋଟିଏ ଫାଇଦା, ଏଥିରେ କୌଣସି ସାଇଡ୍ ଇଫେକ୍ଟ ନାହିଁ। ଆମେ ପ୍ରଥମେ ନେବା ହଳଦୀ। ଆଗକାଳରେ ଲୋକମାନେ ଦେଖିଥିବେ ହଳଦୀକୁ ୟୁଜ୍ କରୁଛନ୍ତି, ଆଗକାଳରୁ ଏବେ ପର୍ଯ୍ୟନ୍ତ ହଳଦୀକୁ ଆମେ ଚେହେରାରେ ଆମେ ୟୁଜ୍ କରୁଛୁ। ଫଳରେ କ'ଣ ନା, ହଳଦୀକୁ ପ୍ରତ୍ୟେକ ଦିନ ଆପଣମାନେ ଚେହେରାର ଲଗାଇଲେ କ'ଣ ହୁଏ ନା, ଆପଣଙ୍କ ଚେହେରା ପୁରା ଉଜ୍ଜଳ ରହିବ, ଆପଣଙ୍କ ଚେହେରାର କୌଣସି ଦାଗ ରହିବ ନାହିଁ, ଆଉ ଚେହେରା ଆପଣଙ୍କର ଟୋଟାଲି ଏଜେଡ଼୍ ବା କୁଞ୍ଚା କୁଞ୍ଚା ଟାଇପ୍ର ମଧ୍ୟ କ'ଣ ହେବ, ଦେଖାଯିବ ନାହିଁ। ଦେଖନ୍ତୁ ମୁଁ ହଳଦୀ ନେଇଛି, ଆଉ ହଳଦୀ 1/4 teaspoon ନେବା, ବହୁତ ଅଳ୍ପ କ୍ୱାଣ୍ଟିଟିରେ ହଳଦୀ ନେବା। ହଳଦୀରେ ଅଛି ଆଣ୍ଟିସେପ୍ଟିକ୍, ଆଉ ହଳଦୀରେ ଅଛି କ'ଣ, ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଅଛି, ଯାହାକି ଆମ ଚେହେରାକୁ କ'ଣ କରେ, ବ୍ରାଇଟ୍, ଲାଇଟ୍, ଗ୍ଲୋଇଂ ଆଉ ହ୍ୱାଇଟନିଂ କରେ, ତା ସହିତ କଳା ଦାଗ ସବୁ କ'ଣ କରେ, ଦୂର କରେ। ଦେଖନ୍ତୁ 1/4 teaspoon ମୁଁ ହଳଦୀ ନେଇଛି। ତାପରେ ମୁଁ ନେଉଛୁ କଲଗେଟ୍। କଲଗେଟ୍ର ଏମିତି ପ୍ରପର୍ଟିଜ୍ ଅଛି ଯାହାକି ସେ କ'ଣ କରେ ନା, ମୋର ଫେସ୍କୁ ପୁରା ହ୍ୱାଇଟନିଂ କରିବାର ସାହାଯ୍ୟ କରେ, ଆଉ ଯେତେ ସବୁ କଳା ଦାଗ ଆଉ ଯେତେ ସବୁ ମଳି କ'ଣ କରେ ସେ ଛଡ଼େଇବାର ସାହାଯ୍ୟ କରେ। ଏଥିରେ ଯେ କୁଲ୍ ଅଂଶଟା ଅଛି ସେ କ'ଣ କରେ, ବହୁତ ସୁନ୍ଦର ସେ ଆମର ହ୍ୱାଇଟ୍, ଆମ ଫେସ୍କୁ ହ୍ୱାଇଟ୍ କରିବାରେ ସାହାଯ୍ୟ କରେ, ତା ସହିତ କଳା ଦାଗ ଦୂର କରିବାର ମଧ୍ୟ କ'ଣ କରେ, ସେ ସାହାଯ୍ୟ କରେ। ଆଉ ଅଳ୍ପ ଟିକେ ହିଁ ଆପଣମାନେ କଲଗେଟ୍ ନେବେ। ତାପରେ ଆପଣମାନେ ଲାଷ୍ଟରେ କ'ଣ କରିବେ, ଦେଖନ୍ତୁ ମୁଁ ଶାମ୍ପୁ ନେଇଛି, ଯେକୌଣସି ଶାମ୍ପୁ ଆପଣମାନଙ୍କ ପାଖରେ ଥିବ ଶାମ୍ପୁ ନେବେ। ଶାମ୍ପୁ ବହୁତ ଆମର ଫେସ୍କୁ ବ୍ରାଇଟ୍, ହ୍ୱାଇଟ୍, ଗ୍ଲୋଇଂ କରିବାରେ 100% କ'ଣ କରେ, ଇଏ ସାହାଯ୍ୟ କରିବ। ଆପଣ କ'ଣ କରିବେ, ଆପଣମାନେ କ'ଣ କରିବେ ନା, ଅଳ୍ପ ଟିକେ 1/2 ଚାମଚରୁ ଆହୁରି କମ୍ ଆପଣମାନେ କ'ଣ କରିବେ, ଶାମ୍ପୁ ନେବେ। ତାକୁ କ'ଣ କରିବେ, ଭଲ ଭାବରେ ମିକ୍ସ କରିନେବେ, ଆଉ ଏଠି ଖାଲି ହାଲକା ଟିକେ ଆପଣ ପାଣି ଦେବେ, ବେଶୀ ପାଣି ଦେବେନି। ଯେମିତି କ୍ରିମ୍ ଆପଣମାନେ ମାର୍କେଟରୁ ଯେମିତି କ୍ରିମ୍ କିଣିକି ଆଣନ୍ତି ଆଉ ଫେସ୍ରେ ଆପ୍ଲାଏ କରନ୍ତି, ବା ସେଇଭଳିଆ କ୍ରିମ୍ ବା ସେଇଭଳିଆ ଆପଣମାନେ ମାନେ ଆପଣମାନଙ୍କର ଯେମିତି ଡଡ଼ା ପ୍ରସ୍ତୁତ ହେବ, ବା ସେମିତି ଆପଣମାନଙ୍କର କ୍ରିମ୍ ଭଳିଆ ଯେମିତି ଆପଣମାନେ କରିବେ, ପୁରା ପାଣିଆ କରିବେ ନାହିଁ। ଦେଖନ୍ତୁ ଏଇଭଳିଆ ମୁଁ କ'ଣ ନେଇଛି, ଏଠି ହାଲକା ଟିକେ କ'ଣ କରିବା, ଖାଲି ହାଲକା ଟିକେ ପାଣି ଦେବା, ପାଣି ଦେଇକି ତାକୁ କ'ଣ କରିବା, ପୁଣି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ ଆମର ହୋମ୍ ରେମେଡ଼ି ପ୍ରସ୍ତୁତ ହୋଇଗଲା, ଯାହାକି ଆମର ଫେସ୍କୁ ବା ଆମର ଚେହେରାକୁ ହ୍ୱାଇଟନିଂ କରିବ, ଗ୍ଲୋଇଂ କରିବ, ବ୍ରାଇଟନିଂ କରିବ, ଆଉ ଯେତେ ସବୁ କଳା ଦାଗ କ'ଣ ହେବ ଦୂର କରିବ, ଆଉ ମଳି କ'ଣ କରିବ ପୁରା କ'ଣ କରିବ ସିଏ ରିମୁଭ୍ କରିବ। ଗୋଟେ ସୁନ୍ଦର ସା ଚେହେରା ବା ଗୋଟେ ସୁନ୍ଦର ସା ଆପଣମାନଙ୍କର ଲୁକ୍ ଦେଖାଯିବ ଆପଣଙ୍କର ଫେସ୍ ବା ଚେହେରା। ଦେଖନ୍ତୁ ଭଲ ଭାବରେ ମିକ୍ସ କରିନେବି। ଯଦି ଆପଣମାନେ ମାର୍କେଟରୁ ଏଇଭଳିଆ କ୍ରିମ୍ ଆଣିବେ ତ ଆପଣଙ୍କର ବହୁତ ଲୋକଙ୍କର ଫେସ୍ ଯାଏନି, ଆଉ ସାଇଡ୍ ଇଫେକ୍ଟ ହୁଏ, ଆଉ ସେମାନଙ୍କୁ ବହୁତ କଷ୍ଟଲି ଦାମ୍। ତ ଆପଣମାନେ ଘରୋଇ ଉପାୟରେ କରନ୍ତୁ, ପୁରା ନେଚୁରାଲ ଉପାୟରେ, ଟୋଟାଲି କିଛି ବି ଆପଣଙ୍କର ସାଇଡ୍ ଇଫେକ୍ଟ ନାହିଁ। ଆରାମସେ ଘରେ ବସିକି ବହୁତ କମ୍ ସମୟରେ ଆପଣମାନେ କରିପାରିବେ, ଯାହାକି ଆପଣଙ୍କୁ ମାର୍କେଟ ଯିବାକୁ ପଡ଼ିବନି କି ଆପଣଙ୍କୁ ଟଙ୍କା ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବନି। ବାସ୍ ମୋର ରେମେଡ଼ି ପ୍ରସ୍ତୁତ ହୋଇଗଲା। ଚାଲନ୍ତୁ ମୁଁ କିପରି ଏହାକୁ ୟୁଜ୍ କରୁଛୁ ଆପଣଙ୍କୁ ନିହାତି ସେୟାର କରିବି, ୟୁଜ୍ ବିଷୟରେ ନିହାତି ଜାଣିବା ଦରକାର। ଦେଖନ୍ତୁ ରେମେଡ଼ି ମୋର ରେଡ଼ି ହୋଇଗଲା। ପ୍ରଥମେ କ'ଣ କରିବେ, ଫେସ୍କୁ ଭଲ ଭାବରେ ଧୋଇ ଆଣିବେ, ତାପରେ ଗୋଟେ କଟନ୍ କପଡ଼ା ସାହାଯ୍ୟରେ ପୋଛି ନେବେ, ପୁରା ଡ୍ରାଏ କରିନେବେ। ତାପରେ କ'ଣ କରିବେ, ଏଇ ରେମେଡ଼ିଟା ଆପ୍ଲାଏ କରିବେ, ଆଉ ଆପଣମାନେ ୟାକୁ ଫେସ୍ର ଆପ୍ଲାଏ କରିବା ସହିତ ଆପଣମାନଙ୍କର ହାତରେ, ପାଦରେ ମଧ୍ୟ ଆପ୍ଲାଏ କରିପାରିବେ, ଆପଣମାନଙ୍କର ବେକରେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ ଭଲ ଭାବରେ ଫେସ୍କୁ ମୁଁ ଧୋଇ ଆଣିଛି, ତାପରେ ଡ୍ରାଏ କରିନେଇଛି, ତାପରେ ଦେଖନ୍ତୁ ଏଇଭଳିଆ କ'ଣ କରିବେ, ଆପ୍ଲାଏ କରିବେ। ବହୁତ ସୁନ୍ଦର ସା ରେମେଡ଼ି, ଟୋଟାଲି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ଆପଣମାନେ ଘରେ ସବୁ ଜିନିଷ ଆରାମସେ ପାଇପାରିବେ, ଆଉ ମାର୍କେଟକୁ ଯିବାକୁ ପଡ଼ିବ ନାହିଁ କି ଆପଣଙ୍କର ସମୟ ନଷ୍ଟ କରିବାକୁ ପଡ଼ିବ ନାହିଁ। ବହୁତ ୟୁଜ୍ଫୁଲ୍ ରେମେଡ଼ି, ଆପଣଙ୍କର ମୁହଁ ବା ଫେସ୍ 100% କ'ଣ କରିବ ନା, ସୁନ୍ଦର ଦେଖାଯିବ, ପୁରା ଗୋଟେ ଉଜ୍ଜଳ ପରିକା ମୁହଁ ଆପଣଙ୍କର ଦେଖାଯିବ। ଭିଡ଼ିଓଟା ବହୁତ ୟୁଜ୍ଫୁଲ୍, ଯଦି ଭିଡ଼ିଓଟା ଭଲ ଲାଗିଥିଲା ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ରେ ନୂଆ, ନିହାତି ବି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ଆଉ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି ମୋତେ ନିହାତି ରୂପେ କମେଣ୍ଟ କରି କହିବେ, ଗୋଟେ ସୁନ୍ଦର ସା କମେଣ୍ଟ ଦେବେ, ଯାହାକି ମୋତେ ମୋଟିଭେଟ୍ ଲାଗିବ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ତାର ପର ଭିଡ଼ିଓ ଆପଣମାନେ କେଉଁ ଟପିକ୍ ଉପରେ ଦେଖିବାକୁ ଚାହୁଁଛନ୍ତି ମୋତେ ନିହାତି ରୂପେ କମେଣ୍ଟ କରି କହିବେ, ମୁଁ ଚେଷ୍ଟା କରିବି ଆଣିବା ପାଇଁ। ଦେଖନ୍ତୁ ଏମିତି ଆପଣମାନେ ଫେସ୍ର
ଆପ୍ଲାଏ କରିଦେବେ। ଆପ୍ଲାଏ କରିକି ଆପଣମାନେ କ'ଣ କରିବେ, 10 ମିନିଟ୍ ରଖିଦେବେ। 10 ମିନିଟ୍ ରଖିସାରିଲା ପରେ ଆପଣମାନେ କ'ଣ କରିବେ, ନର୍ମାଲ୍ ପାଣିରେ ଧୋଇଦେବେ। ଏମିତି ଆପଣମାନେ ସପ୍ତାହକୁ ଥରେ ଲେଖାଁ କରନ୍ତୁ, ଦେଖିବେ ଆପଣମାନଙ୍କର ଫେସ୍ ବା ଚେହେରା ପୁରା ବ୍ରାଇଟ୍ ହ୍ୱାଇଟ୍ ଆଉ ଗ୍ଲୋଇଂ ଆଉ ସବୁ ଦାଗ ଦୂର ହୋଇଯିବ। ତାହେଲେ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।